ଭିଜିଲାନ୍ସ ଜାଲରେ କୋଟିପତି ଖେଳ ଶିକ୍ଷକ ସମ୍ପତ୍ତି ତାଲିକା 4.67 କୋଟି ଟପିଲାଣି। ମିଳିଲା ନଗଦ 3,70,000। ବ୍ରହ୍ମପୁର ଜୟନ୍ତୀପୁରରେ 5ଟି ଘର ପ୍ଲଟ୍, ପେଟ୍ରୋଲ ପମ୍ପ, ମାର୍କେଟ କମ୍ପ୍ଲେକ୍ସ, ଗ୍ୟାସ୍ ଏଜେନ୍ସି। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଜଣେ କୋଟିପତି ଖେଳ ଶିକ୍ଷକ। ବର୍ତ୍ତମାନ ସୁଦ୍ଧା ହୋଇଥିବା ତଦନ୍ତରେ ଖେଳ ଶିକ୍ଷକ ଧନାର୍ଦ୍ଦନ ସାହୁ ଓ ତାଙ୍କ ପରିବାର ବର୍ଗଙ୍କ ନାମରେ 4,67,70,865 ଟଙ୍କାର ସମ୍ପତ୍ତି ରହିଥିବା ଭିଜିଲାନ୍ସ ବିଭାଗ ତାଲିକା ପ୍ରସ୍ତୁତ କରିଛି। ଯାହା ହେଉ, ଏ ଖେଳ ଶିକ୍ଷକକୁ ମାନିବାକୁ ପଡ଼ିବ। ଏ ବଜାରର ଟଙ୍କା ତାଙ୍କ ଘରକୁ ନେଇ ଯାଇଛନ୍ତି, ନହେଲେ ଏତେ କାହିଁକି ଟଙ୍କା ମାର୍କେଟରେ ସର୍ଟେଜ୍ ହେଉଛି। ଇଏ ଆଉ କେଉଁଠି ବୋଧେ ପଡ଼ିଆ ଫଡ଼ିଆ କିଛି କରିନାହାନ୍ତି କି କୌଣସି କାମରେ ଲଗାଇ ନାହାନ୍ତି। ଯାହା ବିଲ୍ କରିଛନ୍ତି ସବୁ ନିଜ କାମରେ ଲଗାଇ ଦେଇଛନ୍ତି। ନହେଲେ ଚାକିରି କାଳ ଭିତରେ ଗ୍ୟାସ୍ ଏଜେନ୍ସି, ପ୍ଲଟ୍, ପୁଣି ମାର୍କେଟ କମ୍ପ୍ଲେକ୍ସ, ପୁଣି ନଗଦ କ୍ୟାସ୍, ସବୁ ସ୍ଥାବର ସମ୍ପତ୍ତି ତାଲିକାରେ କୋଠା, ଜମି, ମାର୍କେଟ କମ୍ପ୍ଲେକ୍ସ, ପେଟ୍ରୋଲ ପମ୍ପ, ଗ୍ୟାସ୍ ଏଜେନ୍ସି ପ୍ରଭୃତି ରହିଛି। ତଦନ୍ତ ସରିବା ପରେ ଆୟ ବହିର୍ଭୂତ ସମ୍ପତ୍ତି ତାଲିକା ସ୍ପଷ୍ଟ ହେବ।